ତ ଚାଲନ୍ତୁ, ଆଜି ପୁଣି ମୋ ଜୀବନ ଚ୍ୟାନେଲରେ ଏହି ନୂଆ ଭିଡ଼ିଓରେ ସମସ୍ତ ପ୍ରିୟ ବିରୋଧୀ ଭାଇ ଭଉଣୀମାନଙ୍କୁ ଏବଂ ଆମର ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ମଧ୍ୟ ମୋ ତରଫରୁ ଯୀଶୁ ମରାଙ୍ଗ ପ୍ରେଜ୍ ଦି ଲର୍ଡ଼ ଏବଂ ବିରୋଧୀ ଭାଇ ଭଉଣୀମାନଙ୍କ ନିମନ୍ତେ ମଧ୍ୟ ପ୍ରଣାମ ଏବଂ ଜୁହାର। ତ ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଅଛି। ଯେଉଁମାନେ ଏ କିଛି ଦିନ ତଳେ ଗୋଟେ ତାଙ୍କର ଟ୍ରେଲର ବାହାରିଥିଲା, ପ୍ରାୟ ବର୍ତ୍ତମାନ ସେ ଫିଲ୍ମ ବ୍ୟାଣ୍ଡ କରାଯାଇଛି କିଛି କାରଣ ହେତୁ। ଆଉ ମୁଁ ମଧ୍ୟ ସେଇ କର୍ମ ହିଁ ଧର୍ମ ସନାତନୀ ଫିଲ୍ମକୁ ନେଇକି କିଛି କଥା କହିବାକୁ ଚାହୁଁଅଛି। ତ ସେଇ ଫିଲ୍ମରେ ମୁଁ ମଧ୍ୟ ଟ୍ରେଲର ଦେଖିଲି ଏବଂ ଅନେକ ବର୍ତ୍ତମାନ ସମୟରେ ଚାରିଆଡ଼େ ମିଡ଼ିଆରେ ଭାଇରାଲ ହେଉଛି। ତ ସେଇ ବିରୋଧୀ ପ୍ରିୟ ଭାଇ ଭଉଣୀମାନଙ୍କୁ କିଛି କହିବାକୁ ଚାହିଁବି, ଯେଉଁ କହୁଛି ଯେ ଗୋଟେ ଫିଲ୍ମର ନାଁ ହେଉଛି କର୍ମ ହିଁ ଧର୍ମ ସନାତନୀ ଫିଲ୍ମ। ପ୍ରାୟ ଏହାର ଅର୍ଥ ସେମାନେ ଭଲ ଭାବରେ ଜାଣିନାହାନ୍ତି, କିନ୍ତୁ ମୋତେ ସେ ଜିନିଷଟି ବହୁତ ଭଲ ଲାଗିଲା। କେଉଁଟା? ଯେଉଁଟାକି କର୍ମ ହିଁ ଧର୍ମ, ଏହି ୱାର୍ଡ଼ଟି ମୋତେ ବହୁତ ସୁନ୍ଦର ଲାଗିଲା। ତ ମୁଁ ସେମାନଙ୍କୁ କିଛି କହିବା ପୂର୍ବରେ ଆମର ପ୍ରିୟ ଖ୍ରୀଷ୍ଟିଆନ ଭାଇ ଭଉଣୀ ବିଶ୍ୱାସୀମାନଙ୍କୁ କହି ରଖିବାକୁ ଚାହିଁବି, ଆଉ ଆମେ ସେମାନଙ୍କୁ ନେଇକି ଏତେ ମୁଣ୍ଡ ଚଢ଼େଇବାନି, ସେମାନଙ୍କୁ ନେଇକି ଆମେ ଏତେ ଟେନସନରେ ରହିବାନି। ସେମାନେ ଯାହା କରୁଛନ୍ତି କରିବାକୁ ଦିଅନ୍ତୁ, କିନ୍ତୁ ସେମାନେ ଯାହା ପ୍ରଶ୍ନ କରିବେ ଆମେ ତାହାର ଉତ୍ତର ଦେବା ପାଇଁ ସମସ୍ତେ ପ୍ରସ୍ତୁତ ହେବାର ଅଛି। ବାଇବେଲକୁ ନେଇକି ଆମେ ଆଗକୁ ବଢ଼ିବାର ଅଛି, ଯେପରି ସେମାନେ ଆମକୁ ଭଣ୍ଡ ଶିକ୍ଷାରେ ଯେପରି ଠକେଇ ନ ଦିଅନ୍ତି। ଏଥିପାଇଁ ଆମେ ସମସ୍ତେ ସାବଧାନ ହେଇକି ଚାଲିବାର ଅଛି। ଯେମିତି ସେ ଫିଲ୍ମରେ କରୁଛନ୍ତି ନା, ସେଗୁଡ଼ା ହେଉଛି ଭଣ୍ଡ ଶିକ୍ଷକ ସେମାନେ। ବାଇବେଲ ତ ଲେଖା ହେଇଛି କି ନାହିଁ, ଭଣ୍ଡ ଖ୍ରୀଷ୍ଟିଆନ ମାନେ ଆସିବେ। ତେଣୁ ସେଇମାନଙ୍କୁ କୁହାଯାଏ ଭଣ୍ଡ ଖ୍ରୀଷ୍ଟିଆନ, ସେଇମାନଙ୍କୁ କୁହାଯାଏ ଭଣ୍ଡ ଭାବବାଦୀ। ଯେଉଁମାନେ କର୍ମ ହିଁ ଧର୍ମ ଫିଲ୍ମକୁ ଯେଉଁ କରିଛନ୍ତି, ସେମାନଙ୍କୁ କହନ୍ତି ଭଣ୍ଡ ବ୍ୟକ୍ତିମାନେ। ସେମାନେ ହେଉଛନ୍ତି ପ୍ରକୃତରେ ମୂର୍ଖ ଏବଂ ଅନ୍ଧବିଶ୍ୱାସୀ। ଏଇଟା ମୁଁ କହୁନାହିଁ, ସେମାନେ ଯାହା କରିଛନ୍ତି ସେମାନେ ନିଜେ କହୁଛନ୍ତି ଆଉ ନିଜେ ସେଇ ମୂର୍ଖ, ସେଇ ଅନ୍ଧବିଶ୍ୱାସୀ ଦେଖେଇ ହେଉଛନ୍ତି। ବୁଝିପାରିଲେ? ତ ଆମେ ସେମାନଙ୍କୁ କଡ଼ା କଡ଼ା ଜବାବ ଦେବାର ଅଛି, ବୁଝିଲେ? ଆଉ ତାଙ୍କ ନିମନ୍ତେ ଆମେ ପ୍ରାର୍ଥନା କରି ଲାଗି ରହିବାର ଅଛି, ସେମାନେ ଯେପରି ଉଦ୍ଧାର ପାଇପାରିବେ। ସେମାନେ କ'ଣ କରୁଛନ୍ତି ସେ କିଛି ଜାଣିନାହାନ୍ତି, ହେଲା କି ନା? ସେମାନଙ୍କୁ ତାଙ୍କ ଧର୍ମ ବିଷୟରେ ଜଣାଅଛି ନା ମୋ ଖ୍ରୀଷ୍ଟ ବିଷୟରେ ଜଣାଅଛି? କିଛି ଜଣା ନାହିଁ। ନା ଆଦିବାସୀମାନଙ୍କ ସାରନା ଧର୍ମର ବିଷୟ ଜଣାଅଛି? କିଛି ଜଣା ନାହିଁ ସେମାନଙ୍କୁ। ତେଣୁ ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା, ସେମାନେ ଯେପରି ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବେ, ବିଶ୍ୱାସ କରିବେ ଏବଂ ପ୍ରତ୍ୟେକ ତାଙ୍କର ପରିବାରକୁ ମଧ୍ୟ ଉଦ୍ଧାର ଯେପରି ପାଇପାରିବେ। ଏଥିପାଇଁ ଆମେମାନେ ତାଙ୍କ ପ୍ରତି ଦୟାଳୁ ହେବା ଆଉ ସେମାନଙ୍କୁ ମଧ୍ୟ ଆମେ କ୍ଷମା କରିବା। ସେମାନେ ଯାହା ବି ଭୁଲ କରିଛନ୍ତି, ଆମେ ସମସ୍ତଙ୍କୁ ଆଉ କ୍ଷମା କରିଦେବାର ଅଛି। ଆଉ ତାଙ୍କ ପାଇଁ ଆମେ ସବୁବେଳେ ପ୍ରାର୍ଥନା କରିବା, ସେମାନେ ମଧ୍ୟ ଯେପରି ବାଇବେଲର ଜ୍ଞାନ ଆଉ ଶିକ୍ଷା ହେବେ। ବୁଝିପାରିଲେ? ତ ମୁଁ ଚାଲନ୍ତୁ, ବର୍ତ୍ତମାନ ଆମେ ଆରମ୍ଭ କରିବା। ସେଇ ପ୍ରିୟ ଖ୍ରୀଷ୍ଟିଆନ ବା ଆଦିବାସୀ ବିରୋଧୀ ଭାଇ ଭଉଣୀମାନଙ୍କ ନିମନ୍ତେ, ପ୍ରିୟ ବିରୋଧୀ ଭାଇ ଭଉଣୀମାନେ ଯେତେ ବି ଅଛନ୍ତି, ସେଇ କର୍ମ ହିଁ ଧର୍ମ ସନାତନୀ ଫିଲ୍ମରେ ମୁଁ ସମସ୍ତଙ୍କୁ କହିବା ରଖିବାକୁ ଚାହୁଁଛି। ଆଉ ସେଇ ଆକ୍ଟର ଯେ ଲେଖକ, ସେ ତ ସବୁଠାରୁ ଗୁଣ୍ଡା, ସେ ତ ସବୁଠାରୁ ଗୋଟେ ଅନ୍ଧ ଆଉ ମୂର୍ଖ ଅଟେ, ହେଲା? କିଛି ବ୍ରାହ୍ମଣ ଜାତିମାନଙ୍କୁ ନେଇକି ଗୋଟେ ଫିଲ୍ମ କରୁଛନ୍ତି, ଅଭିନୟ କରୁଛନ୍ତି, କରାଉଛନ୍ତି ସେମାନଙ୍କୁ, ହେଲା କି? ମୁଁ ସର୍ବପ୍ରଥମେ କହିବି, ଯିଏକି ସେଇ ଫିଲ୍ମରେ ହିରୋ ଟାଇପ୍ର କରୁଛନ୍ତି, ଗୋଟେ ଦାଦାଗିରି, ନିଜକୁ ହିରୋ ବୋଲି ଦେଖି ହେଉଛନ୍ତି, କିନ୍ତୁ ସିଏ ଗୁଣ୍ଡାଗିରି। ସେ ଜଣେ ହେଉଛନ୍ତି ବ୍ରାହ୍ମଣ ଜାତିର। ମୁଁ ତ କହିବି ସିଏ ବ୍ରାହ୍ମଣ ନୁହନ୍ତି, ସିଏ ଭଣ୍ଡ ବ୍ରାହ୍ମଣ ଅଟନ୍ତି। କାହିଁକି ନା ସିଏ ଆମ ଭାରତ ଦେଶର ସିଏ ନୁହନ୍ତି, ସେ ବିଦେଶୀ ଦେଶର ବ୍ରାହ୍ମଣ ଅଟନ୍ତି, କିନ୍ତୁ ସିଏ ଗୋଟେ ଭଣ୍ଡ ବ୍ରାହ୍ମଣ। ସିଏ ଗୋଟେ ଗଣ୍ଡ, ସିଏ ଗୋଟେ ମୂର୍ଖ ଅନ୍ଧ ଗୋଟେ ବ୍ରାହ୍ମଣ। ସିଏ କାହିଁକି ପରକୁ କହୁଛନ୍ତି ଯେ ମୁଁ ଆଦିବାସୀ ମୂର୍ଖ ଗଣ୍ଡ ଅନ୍ଧବିଶ୍ୱାସୀ, ତେଣୁ ଆମ ହିନ୍ଦୁମାନେ ମଧ୍ୟ ସେଇ ମୂର୍ଖ ସେଇ ଅନ୍ଧବିଶ୍ୱାସୀ। ସେଥିପାଇଁ ତ ସିଏ ଯେପରି ଲୋକମାନେ ଅନ୍ଧବିଶ୍ୱାସ ନୁହନ୍ତି, ତାମାନେ ଲୋକ ଅନ୍ଧବିଶ୍ୱାସ ଅଛନ୍ତି। ଆଦିବାସୀ, ଖ୍ରୀଷ୍ଟିଆନ ମାନେ ଏବଂ ହିନ୍ଦୁମାନେ, ସନାତନୀ ମାନେ ସମସ୍ତେ ଅନ୍ଧ, ବୋକା ଆଉ ମୂର୍ଖ ଅଟନ୍ତି। ସେଥିପାଇଁ ତ ସେମାନଙ୍କୁ ଜଣେଇ ଦେବା ପାଇଁ ସେ ଖ୍ରୀଷ୍ଟିଆନ ଗୋଟେ ଫିଲ୍ମ କରୁଛନ୍ତି ତା ବି ବିରୋଧରେ। ତେବେ ସେମାନେ ଏତେ ଜ୍ଞାନ, ଏତେ ପଣ୍ଡିତ ଯେଉଁମାନେ ଫିଲ୍ମ କରୁଛନ୍ତି। ଜବାବ ଦେଉଛି ଆପଣମାନଙ୍କୁ, ମୋର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବେ ହେଲା। ମୁଁ ତ ସେଇ ବ୍ରାହ୍ମଣକୁ ଆଗେ କହିବି ଯିଏକି ହିରୋ ଟାଇପ୍ର କରୁଛି। ସିଏ ହିରୋର ଅର୍ଥ ତାକୁ ଜଣା ନାହିଁ, ହିରୋର ମାନେ କ'ଣ ଜଣା ନାହିଁ। ଖାଲି ଷ୍ଟାଇଲ୍ ହେଲେ ହିରୋ ହୁଅନ୍ତିନି, ହୃଦୟରେ ହିରୋ ହେବା ଦରକାର, ବୁଝିପାରିଲେ? ହିରୋ ପ୍ରତ୍ୟେକ କାର୍ଯ୍ୟକୁ ସିଏ ଭଲ ଆଖିରେ ଦେଖେ, ଭଲ କାର୍ଯ୍ୟ କରିଥାଏ, ତାକୁ ହିରୋ ବୋଲି କୁହାଯାଏ। ଇଂଲିଶରେ ହିରୋ, ଏହି ଚାରିଟି ୱାର୍ଡ଼ର ପ୍ରାୟ ଆପଣମାନେ ଫୁଲ୍ ଫର୍ମ ବି ଜାଣିନଥିବେ। ହିରୋର ଫୁଲ୍ ଫର୍ମ କ'ଣ ଜାଣିନଥିବେ? ଏଇଚ୍ରେ କ'ଣ ହେବ, ଇରେ କ'ଣ ହେବ, ଆର୍ରେ ଫୁଲ୍ ଫର୍ମ କ'ଣ ହେବ, ଓରେ ଫୁଲ୍ ଫର୍ମ କ'ଣ ହେବ ଜଣା ନଥିବ। ଆଉ ହିରୋ କ'ଣ ଦେଖେଇ ହେଉଛନ୍ତି? ମୁଁ ସେଇ ବ୍ରାହ୍ମଣକୁ କହିବି ଯିଏକି ହିରୋ ଟାଇପ୍ର କରୁଛନ୍ତି ନିଜକୁ ଦାଦାଗିରି। ଭାଇ, ଆମ ଭାରତରେ ଅନେକ ବ୍ରାହ୍ମଣ ଅଛନ୍ତି, ବହୁତ ଭଲ ବ୍ରାହ୍ମଣ ଅଛନ୍ତି। ମୁଁ ଆପଣଙ୍କୁ ସେଇ ବ୍ରାହ୍ମଣକୁ ନେଇକି ଆଉ ଗୋଟେ ଭିଡ଼ିଓ ନେଇକି ଆସିବି ହେଲା, ଜଣେଇବି କେମିତିକା ବ୍ରାହ୍ମଣ ଅଛନ୍ତି। ଆପଣଙ୍କ ପରିଆ ସେଇ ମୂର୍ଖ ଗଣ୍ଡ ବ୍ରାହ୍ମଣ ନାହାନ୍ତି ହେଲା। ଆପଣ ଏଇ ଭାରତ ଦେଶର ଆପଣ ନୁହନ୍ତି, ଆସିକି ବିଦେଶରୁ ଏଇ ଭାରତକୁ ଗୋଟେ ଅଶୃଙ୍ଖଳା ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛନ୍ତି। ଆପଣଙ୍କ ମାନେ ହେଉଛନ୍ତି ଗୋଟେ ଦେଶଦ୍ରୋହୀ। ତ ଚାଲନ୍ତୁ ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ବି ଏଇ କର୍ମ ଧର୍ମ ଫିଲ୍ମରେ ଜଏଣ୍ଟ ହେଇଛନ୍ତି, ଯେତେ ବି ଫିଲ୍ମ କରୁଛନ୍ତି ଆଉ ଆପଣମାନଙ୍କର ଯେଉଁମାନେ ବି ସପୋର୍ଟ କରୁଛନ୍ତି ନା, ସମସ୍ତେ ଆପଣମାନେ ସେମାନଙ୍କୁ ଅନ୍ଧ କରିଦେଇଛନ୍ତି, ମୂର୍ଖାମି କରିଦେଇଛନ୍ତି ସେମାନଙ୍କୁ। ଆଉ ଆମକୁ କ'ଣ କହୁଛନ୍ତି? ଆମେ ଅନ୍ଧବିଶ୍ୱାସୀ, ମୂର୍ଖାମି ଯୋଗୁଁ ଆମେ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରୁଛୁ। ମୂର୍ଖାମି ଅନ୍ଧବିଶ୍ୱାସ ତ ଆପଣମାନେ। ଆପଣ ନିଜେ ଆପଣମାନେ କହୁଛନ୍ତି ଆମ ସନାତନୀ ବଡ଼, ଆମ ହିନ୍ଦୁ ଧର୍ମ ବଡ଼। ବଡ଼ କେଉଁଟା ହେଲା? କେଉଁଟା ବଡ଼ ହେଲା କହିବି ପଛରେ। ଆପଣମାନେ ଆପଣଙ୍କର ହିନ୍ଦୁ ସମାଜ ଏବଂ ସନାତନ ସମାଜକୁ ବଦନାମ କରୁଛନ୍ତି, ଅପମାନ କରୁଛନ୍ତି। ଆପଣମାନଙ୍କର ଯେଉଁ ସନାତନୀ ଆଉ ହିନ୍ଦୁ ଧର୍ମ ଯେଉଁ ଦେବଦେବୀ ଅଛନ୍ତି 33 କୋଟି, ସମସ୍ତଙ୍କୁ ଆପଣମାନେ ତାଙ୍କୁ ବଦନାମ କରୁଛନ୍ତି, ଅପମାନ କରୁଛନ୍ତି। ଆପଣମାନେ ହିଁ ସେମାନଙ୍କୁ ତଳେ ପକାଇ ଦେଉଛନ୍ତି। ଆଉ ତାପରେ କହିବେ ନାଇଁ ଖ୍ରୀଷ୍ଟିଆନ ମାନେ ଆମ ଭଗବାନ ମାନଙ୍କୁ ଘୃଣା କରିଲେ, ତଳେ ପକାଇଲେ, ଛୋଟ ଆକାରରେ ଦେଖିଲେ, ଆମ ହିନ୍ଦୁ ସନାତନୀ ଧର୍ମକୁ ଘୃଣା କରିଲେ ଲୋକମାନେ। ଭାଇ, ଆପଣମାନେ ହିଁ ଘୃଣା କରୁଛନ୍ତି। ଆପଣମାନେ ହିଁ ସେଇ ଧର୍ମରେ ଥାଇକି ଆପଣମାନେ ସେଇ ଧର୍ମକୁ ଛୋଟ ବୋଲି ମନେ କଲେ। ଏଇଠୁ ଆପଣମାନେ ପ୍ରମାଣ ଦେଲେ ଯେ ହିନ୍ଦୁ କୌଣସି ଧର୍ମ ନୁହେଁ ହେଲା। ହିନ୍ଦୁ କୌଣସି ଧର୍ମ ନୁହେଁ ବୋଲି ଆପଣ ପ୍ରମାଣିତ କରିଦେଲେ। କିନ୍ତୁ ଆପଣଙ୍କର ଜ୍ଞାନ ଆଉ ବୁଦ୍ଧି ଏତେ ଅନ୍ଧ ଯେ ଦୁଃଖ ଲାଗୁଛି, ବୁଝିପାରୁଛନ୍ତି? ଆପଣମାନେ କ'ଣ କହୁଛନ୍ତି? କର୍ମ ହିଁ ଧର୍ମ। କର୍ମର ଅର୍ଥ କ'ଣ ଜାଣିଛନ୍ତି? କର୍ମ ଆମେ ଦେଖୁଛୁ କର୍ମ ଦୁଇଟା ୱାର୍ଡ଼, ଆଉ ସେ କର୍ମରୁ ଆସେ ଧର୍ମ ହେଲା। କିନ୍ତୁ ଆପଣମାନେ କୌଣସି କର୍ମ କରୁନାହାନ୍ତି, ଲେଖିଦେଉଛନ୍ତି ଉପରେ କର୍ମ ହିଁ ଧର୍ମ। କିନ୍ତୁ ଆପଣମାନେ କର୍ମ କେବେ କରିନାହାନ୍ତି ନା ଶିଖିଛନ୍ତି? ଶିଖି ନାହାନ୍ତି। ଆପଣମାନେ ସମସ୍ତେ ଅକର୍ମ କରୁଛନ୍ତି, ଅଧର୍ମ କରୁଛନ୍ତି ହେଲା। ଯଦି ଆପଣମାନେ କହୁଛନ୍ତି ଧର୍ମକୁ ରକ୍ଷା କରିବା, ଧର୍ମ ଯୁଦ୍ଧ କରିବା, ଧର୍ମ ଯୁଦ୍ଧ କେବେ ହୁଏନି, ଅଧର୍ମ ଯୁଦ୍ଧ ହୁଏ ହେଲା। ଧର୍ମ କାହା ସହିତ ଯୁଦ୍ଧ କରେନି, କାହାକୁ ଘୃଣା କରେନି। ଯେମାନେ ଯେପରି ଆପଣମାନେ ଜାତିଭେଦ ସୃଷ୍ଟି କରୁଛନ୍ତି, ଛୋଟ ଜାତି ବଡ଼ ଜାତି, ଇଏ କ'ଣ କେଉଁଠୁ ଆସିଲା ଏସବୁ? କେଉଁଠୁ ଆସିଲା ଭାଇ ବିରୋଧୀମାନେ? ଏଇଟା କ'ଣ ଧର୍ମ? କାହାକୁ ଦୁଷ୍କର୍ମ କରିବା ଜବରଦସ୍ତି, କାହାକୁ ଭୁଲେ ପଶିଲେ ଟଙ୍କା ଠକେଇ ନେବା, କାହାଠୁ ଭୁଲେ ପଶିଲେ କରି ଲାଲଚ ଦେଖେଇ ଧନ ସମ୍ପତ୍ତି ଲୁଟି ନେବା, ଆଦିବାସୀମାନଙ୍କର ଜମି ଜାଗାକୁ ହଡ଼ପ କରି ବସିବା ଆଉ ଅନ୍ୟକୁ ଦୋଷ ଦେବା, ରାସ୍ତାଘାଟରେ ଧନ ସମ୍ପତ୍ତି ବା କୌଣସି ଝିଅକୁ, କୌଣସି ଜାତିର ଝିଅକୁ ଦେଖିଲେ ତା ପ୍ରତି ଖରାପ ଦୃଷ୍ଟି ପକାଇବା, ତାକୁ ବଳାତ୍କାର କରିବା, ତାକୁ ହତ୍ୟା କରିବା, କାହାକୁ ମର୍ଡ଼ର କରିବା, ଚୋରି ଡକାୟତ କରିବା, ମିଛ କହିବା, ଟାଉଟର ହେବା, ବେଇମାନି ହେବା, କାହା ପରସ୍ପରକୁ ପରସ୍ପର ବିରୋଧରେ କଥା କହିବା, ଘୃଣା ଭାବକୁ ସୃଷ୍ଟି କରାଇବା, ଚାରିଆଡ଼େ ଫେଲାଇବା, ଏଇଟା କ'ଣ ଧର୍ମ? ଏଇଟା କ'ଣ କର୍ମ? ଆପଣମାନେ ଏଇ କର୍ମ କରୁଛନ୍ତି ନା କ'ଣ? ଏଇଟା କ'ଣ କର୍ମ ଆପଣଙ୍କର? ଏତେ ଶିକ୍ଷିତ ଥାଇକି ବି ଏତେ ବଡ଼ ବଡ଼ ମଣିଷ ହେଇଛନ୍ତି, ଧନ ଦୌଲତରେ ପରିପୂର୍ଣ୍ଣ ହେଇଛନ୍ତି, ଏତେ ମୂର୍ଖ ଅନ୍ଧବିଶ୍ୱାସ ମୁଁ କେବେ ଦୁନିଆରେ ମୁଁ ଦେଖିନଥିଲି। ଆପଣମାନେ କ'ଣ ଆମକୁ ମୂର୍ଖ ଅନ୍ଧବିଶ୍ୱାସ ବୋଲି କହୁଛନ୍ତି? ନିଜେ ମନ ଆଗେ ବିଚାର କରନ୍ତୁ। କରିବା ପୂର୍ବରେ, ଏଇ ଫିଲ୍ମ କରିବା ପୂର୍ବରୁ 100 ଥର ଭାବିବା ଦରକାର ଥିଲା। ଆମକୁ ଲୋକ କ'ଣ ଜବାବ ଦେବେ କି, କ'ଣ ପ୍ରଶ୍ନ କରିବେ କି, କ'ଣ ଉତ୍ତର ଦେବେ କି, ଏଇଟା ଜାଣିବାର ଥିଲା। କିଛି ଜଣା ନାହିଁ, ଚାଲି ଆସିଲେ ଦେଖେଇ ହେଲେ ବାহ ଗୋଟେ ଭାଇରାଲ କରିଦେଲେ ଆଉ ନା କ'ଣ ଭାବୁଛନ୍ତି? ଏଇ ଫିଲ୍ମ ଦେଖିଲେ ଅନେକ ହିନ୍ଦୁ ଆଉ ସନାତନୀ ଲୋକମାନେ ଆପଣଙ୍କୁ ସ୍ୱାଗତ କରିବେ କି, ସପୋର୍ଟ କରିବେ କି? ଜୁତାର ମାରିବେ। ଲୋକ ଜୋତାରୁ ବାହାରିବା ପାଇଁ ବାହାରିଲେଣି ଆପଣଙ୍କର ସେହି ସନାତନୀ, ସେହି ହିନ୍ଦୁ ଲୋକମାନେ। ଏ ସମସ୍ତେ ସନାତନୀ ହିନ୍ଦୁ ଲୋକମାନେ ମୂର୍ଖ ଅନ୍ଧବିଶ୍ୱାସ ନୁହନ୍ତି ଯେ ଆପଣ ସେମାନଙ୍କୁ ଅନ୍ଧ ମୂର୍ଖ ବନେଇଦେବେ। କାହାକୁ ଟଙ୍କାଟେ ଦେବାର ତ ଇଚ୍ଛା ନାହିଁ କି ଟଙ୍କାଟେ ପଇସା ଛାଡ଼ିବାର ତ ଗୋଟେ ମନ ନାହିଁ, ଚାଲି ଆସିଲେ ଗୋଟେ ଧର୍ମ ରକ୍ଷା କରିବାକୁ। କ'ଣ ମୋର ପ୍ରଶ୍ନର ଉତ୍ତର ଦେବେ? ଆପଣମାନେ ପଛରେ ପଡ଼ି ତାଳି ମାରିବେ, ବହୁତ ପସ୍ତେଇବେ ହେଲା। ଆଉ କିଛି ବର୍ଷ ପରେ ସମସ୍ତେ ହିନ୍ଦୁ ଆଉ ସନାତନୀ ମାନେ ନିଜ ଇଚ୍ଛାରେ ସତ୍ୟକୁ ଜାଣିବେ ଆଉ ଆଗକୁ ବଢ଼ିବେ, ଆଉ ସମସ୍ତେ ମଧ୍ୟ ସେଇ ସତ୍ୟ ପରମେଶ୍ୱରଙ୍କୁ ପାଇବେ, ସେଇ ଯୀଶୁଙ୍କୁ ଗ୍ରହଣ କରିବେ। କାହିଁକିନା ଏଇ ଦୁନିଆର ସବୁଠାରୁ ତାକତ ଆଉ ଶକ୍ତିଶାଳୀ ଦୟା ପ୍ରେମରେ ପରିପୂର୍ଣ୍ଣ କେବଳ ଯୀଶୁ ଖ୍ରୀଷ୍ଟ ହିଁ ଅଛନ୍ତି। ଆପଣଙ୍କର ସେହି ଗୀତାର ମଧ୍ୟ ଲେଖା ଅଛି, ବୁଝିପାରିଲେ? ସେଇ ଗୀତାର ମଧ୍ୟ ଯୀଶୁଙ୍କ ବିଷୟରେ ଅଛି, ଲେଖା ହେଇଛି, ଯିଏ କ୍ରୁଶରେ ଗୋଟିଏ ଈଶ୍ୱରଙ୍କର ଗୋଟିଏ ଏକମାତ୍ର ପୁତ୍ର, ଯିଏକି ଜଗତରେ ଜନ୍ମ ଲାଭ କରିବ ଏବଂ କ୍ରୁଶରେ ରକ୍ତ ବହିବ, ଏମିତି ଗୋଟେ ଲେଖା ଅଛି ଆପଣମାନଙ୍କର ଗୀତା ବହିରେ। ତା ବିଷୟରେ କିଛି ଜଣା ନାହିଁ, ଚାଲି ଆସିଲେ ଗୋଟେ ଭଣ୍ଡ ଠକେଇ, ଲୋକମାନଙ୍କୁ ଠକେଇବେ ନାହିଁ। ଏଇଭଳି ବ୍ରାହ୍ମଣ ହେତୁ ଆଜି ହିନ୍ଦୁ ସନାତନୀ ମାନେ ବହୁତ ମାନେ ପଛରେ ଅଛନ୍ତି, ଆତ୍ମିକ ଜୀବନରେ ସେମାନେ ଲାଭ କରିପାରୁନାହାନ୍ତି। କିନ୍ତୁ କିଛି ଯାହା ବି ହେଉ ମନୁଷ୍ୟ ପୁଣିଆ ଭାବରେ ସେମାନେ ମଣିଷକୁ ଚିହ୍ନି ପାରନ୍ତି ଏବଂ ଜ୍ଞାନ ବୁଦ୍ଧି ମଧ୍ୟ ଅର୍ଜନ କରିକି ଆଜି ସତ୍ୟ ପଥରେ ଚାଲିଛନ୍ତି। ସେମାନେ ମୂର୍ତ୍ତି ପୂଜା କରୁଛନ୍ତି ଅବଶ୍ୟ, କିନ୍ତୁ ସେମାନଙ୍କ ପାଖରେ ସେଇ ପ୍ରେମ ଅଛି, ସେଇ ଦୟା ଅଛି, ସେଇ କରୁଣା ଅଛି ସେମାନଙ୍କ ପାଖରେ। ଆପଣମାନଙ୍କ ପାଖରେ ଗୁଣ୍ଡାଗିରି ନାହିଁ ହେଲା। ସମସ୍ତଙ୍କୁ ସନାତନୀ ହିନ୍ଦୁମାନଙ୍କୁ ବା ଅନ୍ୟ ଜାତି ଧର୍ମ ଲୋକମାନଙ୍କୁ ବୋକା ଭଳିଆ ପାଇଁ ଚେଷ୍ଟା କରିବେନି। ଆପଣ ନିଜେ ବୋକା ହେଇଗଲେଣି। ଲୋକମାନଙ୍କୁ ମୂର୍ଖ କହିବା ପୂର୍ବରୁ ଆପଣମାନେ ଚିନ୍ତା କରିବା ଅଛି ଆପଣମାନେ କେତେ ମୂର୍ଖ, କେତେ ଅନ୍ଧବିଶ୍ୱାସୀ। ଚାଲି ଆସିଲେ ଭଡ଼ ଭଡ଼ କରି ଗୋଟେ ଫିଲ୍ମ ରୋଲ୍ କରିବାକୁ ନାଇଁ। ସେ ଫିଲ୍ମ କେବେ ରିଲିଜ୍ ହେଲା ଆପଣମାନଙ୍କର? ହେଲାନି। କାହିଁ କିଏ ସପୋର୍ଟ କଲା ଆପଣମାନଙ୍କୁ? ଆପଣ ଗୋଟେ ଯଦି ଭଲ ବିଷୟ ଗୋଟେ କରିଥାନ୍ତେ ତାହେଲେ ଅନେକ ଲୋକ ସପୋର୍ଟ କରନ୍ତେ, ଆମେ ବିଶ୍ୱାସୀ ଖ୍ରୀଷ୍ଟିଆନମାନେ ମଧ୍ୟ ସପୋର୍ଟ କରିଥାନ୍ତୁ, ସେ ଯେଉଁ ଧର୍ମରେ ହେଉନା କାହିଁ। ଗୋଟେ ଭଲ ବିଷୟ ଯଦି କରିଥାନ୍ତେ, ସତ୍ୟ ବିଷୟ ଗୋଟେ କରିଥାନ୍ତେ, ଆମେମାନେ ଆପଣଙ୍କର ସବସ୍କ୍ରାଇବ୍ କରିବୁ, ଲାଇକ୍ କରିବୁ, ସେୟାର କରିବୁ, ସପୋର୍ଟ ବହୁତ କରିଥାନ୍ତୁ। ଏମିତି ଆ ତା ବିରୋଧରେ କରିବା କ'ଣ ଧର୍ମ? ଯଦି ଆପଣମାନେ ଭାବୁଛନ୍ତି ସେଇ କର୍ମ ହିଁ ଧର୍ମ, ଆଉ ଆପଣମାନେ କହୁଛନ୍ତି ଆମ ହିନ୍ଦୁ ଧର୍ମ ବଡ଼ ଧର୍ମ, ଭଲ ଧର୍ମ, ତେବେ ମୋତେ ମୋର ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯେଉଁ ଆମର ଭାଇ ଭଉଣୀମାନେ କି ବୟସ୍କ ଲୋକମାନେ ହେଉ, ଆଜି ଯେଉଁ ଜେଲଖାନାରେ କେତେ ଦୁଃଖ କଷ୍ଟ ଭୋଗୁଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ କରିପାରିଛନ୍ତି? କିଛି ନାହିଁ। ଯଦି ସେମାନେ ହିନ୍ଦୁ ଧର୍ମର ଲୋକ, ସେମାନେ ସନାତନୀ ଲୋକ, ହିନ୍ଦୁ ସନାତନୀ ଲୋକ ପ୍ରାୟ ହିଁ ବେଶୀ ଆମର ଆଜି ଜେଲଖାନାରେ ଦୁଃଖ କଷ୍ଟ ଭୋଗୁଛନ୍ତି, ଆଜି ସେଠି ଭର୍ତ୍ତି ହେଇଛନ୍ତି। ସେମାନେ କିଏ କିଏ କାହାକୁ ମାରିଦେଲେ, ମିଛ କହିଲେ, ଚୋରି କଲେ, ଡକାୟତ କଲେ, ବଳାତ୍କାର କଲେ, ହତ୍ୟା କଲେ, ଏମିତି କେତେ କ'ଣ ଭୁଲ ପାପ ସବୁ କରିଛନ୍ତି। ଆଉ ସେମାନଙ୍କୁ ପୋଲିସ ଦ୍ୱାରା ଗିରଫ କରାଇକି ଆଜି ଜେଲରେ ଖଟୁଛନ୍ତି। କାହିଁକି? ସେମାନଙ୍କୁ ତ ଜେଲ୍ ନେବା କଥା, ସେମାନଙ୍କୁ ଗିରଫ କରିବା କଥା ନୁହେଁ ପୋଲିସ। ସେତେବେଳେ ଆପଣ କେଉଁଠି ଥିଲେ? ଆପଣ ତ ମାନେ କହିଥାନ୍ତେ ଧର୍ମ ରକ୍ଷା କରୁଛନ୍ତି, କର୍ମ ହିଁ ଧର୍ମ, ମାନେ କର୍ମ କରିଛନ୍ତି, ଏଇଟା ତ ଆପଣମାନଙ୍କ ଧର୍ମ ନା। କାହାକୁ ହତ୍ୟା କରିବା, କାହାକୁ ଜବରଦସ୍ତି ଉଠେଇବା, କାହାକୁ ଜବରଦସ୍ତି ମାରାପିଟା କରିବା, ଧର୍ମ ପରିବର୍ତ୍ତନ କରାଇବା, ଜବରଦସ୍ତି ଶ୍ରୀରାମ ଶ୍ରୀରାମ କହିକି ନାରା ଲଗା କରାଇବା, ଏଇଟା କ'ଣ ଧର୍ମ କୁହନ୍ତି? ହାଁ, ସେମାନେ ବି ତ ସେମିତି କାହାକୁ ହତ୍ୟା କରିଛନ୍ତି, ବଳାତ୍କାର କରିଛନ୍ତି, ଚୋରି ଡକାୟତ କରିଛନ୍ତି, ଜେଲ୍ ଯାଇଛନ୍ତି। ସେମାନଙ୍କୁ କାହିଁକି ଜେଲ୍ ନିଆଯାଇଛି? ନେବା କଥା ନୁହେଁ ସେମାନଙ୍କୁ। ପୋଲିସ ସେମାନଙ୍କୁ ଗିରଫ କରିବା କଥା ନୁହେଁ। ଲୋକମାନେ ମଧ୍ୟ ଅଭିଯୋଗ କରିବା କଥା ବି ନୁହେଁ, କାହିଁକିନା ତାଙ୍କ ଧର୍ମ ବଡ଼। ସେମାନେ ଯାହା କରିଛନ୍ତି ଧର୍ମ ହିଁ କରିଛନ୍ତି, ଭଲ କର୍ମ ହିଁ କରିଛନ୍ତି। ତେବେ ସେମାନଙ୍କୁ କାହିଁକି ଗିରଫ କରାହେଇଛି? କାହିଁକି ଆଜି ଜେଲରେ ସେମାନେ ଭର୍ତ୍ତି ହେଇକି ଅଛନ୍ତି? ଏଇଟା ପ୍ରକୃତରେ ଜାଣିବାର ଅଛି। ହେଲା, ନିଜ ଧର୍ମକୁ ନିଜେ ବଦନାମ ଅପମାନ କରୁଛନ୍ତି। ଆଉ ଏଠୁ ପ୍ରମାଣିତ ହେଇଗଲା ଯେ ଲୋକମାନେ ସମସ୍ତେ ଜାଣିଗଲେ ଯେ କେଉଁଟା ସତ୍ୟ ଆଉ କେଉଁଟା ମିଥ୍ୟା ବୋଲିକି। ଲୋକମାନଙ୍କୁ କେବେ ମଧ୍ୟ ଠକାଇବା ପାଇଁ ଚେଷ୍ଟା କରିବେ ନାହିଁ, ନିଜେ ଠକିଯିବେ। ହେଲା, ଆଉ ଆପଣମାନେ ଯେଉଁ ସେ ଫିଲ୍ମରେ କରୁଛନ୍ତି, ଗୋଟେ ଫାଦର ଜଣେ ଗୋଟେ ରୋଲ୍ କରିଛି, ଆଉ କେମିତି ସିଏ ଆଶିଷ ଦିଅନ୍ତି, କେମିତି ପ୍ରାର୍ଥନା କରନ୍ତି, ଆଉ କିଛି ବିଶ୍ୱାସୀ ଟାଇପ୍ର ସେମାନେ ଅଭିନୟ କରୁଛନ୍ତି। ଏଇଠୁ ତ ଜଣା ପଡ଼ିଗଲା ଆପଣମାନେ ପ୍ରକୃତରେ ଅନ୍ଧ ଲୋକ, ଆପଣମାନେ ମୂର୍ଖ। ଗୋଟେ ପଟେ ଆପଣମାନେ ବିରୋଧ କରୁଛନ୍ତି, ଆଉ ଗୋଟେ ପଟେ ଆପଣମାନେ ଅଭିନୟ କରି ଚାଲିଛନ୍ତି। ତାମାନେ ଆପଣମାନଙ୍କ ହୃଦୟରେ ବି ବର୍ତ୍ତମାନ ସେ ଯୀଶୁଖ୍ରୀଷ୍ଟ ହିଁ ଅଛନ୍ତି। ଏମିତି ଲୋକ ମୂର୍ଖ ଅନ୍ଧବିଶ୍ୱାସ ମାନଙ୍କୁ ଆମେ କେବେ ମଧ୍ୟ ଦେଖିନଥିଲୁ। ଯାହା ଗୋଟେ ଟେଲର ଆପଣମାନେ ଦେଖେଇଲେ, ଆମେ ଏଠିରୁ ଶିକ୍ଷିତ ହେଲେ ଏବଂ ଏଠିରୁ ବହୁତ ଜ୍ଞାନ ଆଉ ବୁଦ୍ଧି ମଧ୍ୟ ଅର୍ଜନ କଲୁ ଆପଣମାନଙ୍କଠୁ। ଏମିତି ବି ଦୁନିଆରେ ଅଛନ୍ତି ନା ଲୋକ, ନିଜେ ବଡ଼ ଦେଖେଇ ଅଛନ୍ତି, ଫେର ସେଇ ଜିନିଷଟା କରୁଛନ୍ତି। ଆପଣମାନେ ହେଉଛନ୍ତି ପ୍ରକୃତରେ ଭଣ୍ଡ ଖ୍ରୀଷ୍ଟିଆନ। ହେଲା, ଭଣ୍ଡ ଭକ୍ତମାନେ ଆପଣମାନେ ହେଉଛନ୍ତି। ନିଜ ଧର୍ମ ବିଷୟରେ ତ ଜଣା ନାହିଁ, ଟିକା ଧର୍ମ ବିଷୟରେ ଜଣା ନାହିଁ, ଚାଲି ଆସିଲେ ଗୋଟେ ଦାଦାଗିରି ଗୋଟେ ଦେଖେଇ ହେଉଛନ୍ତି, ଗୁଣ୍ଡାଗିରି କରି ହେଉଛନ୍ତି। ଏମିତି କରିବା ଦ୍ୱାରା କେବେ ଧର୍ମ ରକ୍ଷା କରେଇ ହୁଏ ନାହିଁ। ଆପଣମାନେ ଭଲ କର୍ମ କରି ଚାଲନ୍ତୁ, ଲୋକ ଆପଣଙ୍କୁ ପସନ୍ଦ କରିବେ, ଅନେକ ଲୋକ ଆପଣଙ୍କର ଧର୍ମ ମଧ୍ୟ ଗ୍ରହଣ କରିବେ। ଆପଣ ଯଦି ସେହିପରି ଭଲ କର୍ମ କରି ଚାଲିବେ, କାହା ପ୍ରତି ଦୟାବାନ ହେବେ, କାହା ପ୍ରତି ପ୍ରେମମୟ ହେବେ, କାହାକୁ ସହଯୋଗ କରିବେ, ଏ ଯେଉଁ ଜାତିଭେଦ ଧର୍ମକୁ ନେଇକି ଭେଦଭାବ ସୃଷ୍ଟି କରିବେ ନାହିଁ, ଛୋଟ ବଡ଼କୁ ହିଂସା କରିବେ ନାହିଁ, ପ୍ରତ୍ୟେକ ମନୁଷ୍ୟକୁ ସମାନ ଆଖିରେ ହିଁ ଦେଖିବେ, ତେବେ ଯାଇକି ଆପଣମାନଙ୍କ ଧର୍ମକୁ ପ୍ରତ୍ୟେକ ଲୋକ ବିଶ୍ୱାସ କରିବେ ଏବଂ ସତ୍ୟ ବୋଲି ଜାଣିବେ। ତ ଆପଣମାନେ ହିଁ ତ ସେମିତି ଦେଖେଇ ହେଉଛନ୍ତି। ଗୁଣ୍ଡାଗିରି ରାଜନୀତି କରିବା, ଏଇଟା କ'ଣ ଧର୍ମ କୁହନ୍ତି? ମୋତେ କୁହନ୍ତୁ, ଏଇଟା କ'ଣ ଧର୍ମ? ଯଦି ଆପଣମାନେ ସେମିତି ଧର୍ମ କହୁଛନ୍ତି ସେ ଜିନିଷ ଗୁଡ଼ିକ, ତେବେ ଆମେ ବି ମାରିବା। ଆମେ ଖ୍ରୀଷ୍ଟିଆନ ହେଇକି ଆମେ ଆପଣମାନଙ୍କୁ ବି ମାରିଦେବା, ଚାପଡ଼ା ବି ମାରିବା। ହେଲା, ଆମେ ଆଦିବାସୀ ସାରନା ଧର୍ମ ଲୋକମାନେ ମଧ୍ୟ ଆପଣଙ୍କୁ ପିଟିବେ, ମାରିବେ, ଯାହା କରିବେ ଆଦିବାସୀ, ଆପଣ କିଛି କହିବେନି। କାରଣ ସେଟା ହିଁ ଧର୍ମ ନା, ମାରାପିଟା କରିବା, ହିଂସା କରିବା, ଘୃଣା ସୃଷ୍ଟି କରିବା, ଦୁନିଆ ଭେଦଭାବ ସୃଷ୍ଟି କରିବା, ଏଇଟା ହିଁ ତ ଆପଣମାନେ ଧର୍ମ କହୁଛନ୍ତି ନା। ସତ୍ୟକୁ ଜାଣନ୍ତୁ, ହେଲା, ଜ୍ୟୋତିକୁ ଆସନ୍ତୁ, ସେଇ ଅନ୍ଧରେ ରୁହନ୍ତୁ ନାହିଁ, କାରଣ ନହେଲେ ଆପଣମାନଙ୍କର ହିଁ ପରିଣାମଟି ଭୟଙ୍କର ହେଇପାରେ। ବୁଝିପାରିଲେ? ଆଗକୁ କ'ଣ ହେବ ତାହା ତ କହିହେବ ନାହିଁ। ତେଣୁକରି ଆପଣଙ୍କ ରାସ୍ତାରେ ଆପଣମାନେ ରୁହନ୍ତୁ, ଆମ ରାସ୍ତାରେ ଆମକୁ ଯିବା ପାଇଁ ଦିଅନ୍ତୁ। ଯେଉଁମାନେ ଭୁଲ କରିବେ, ଅଧର୍ମ କାର୍ଯ୍ୟ କରିବେ, ସେଇମାନଙ୍କୁ ଅଟକାନ୍ତୁ, ସେଇମାନଙ୍କ ନିମନ୍ତେ ଆରା ଲଗାନ୍ତୁ। ବୁଝିପାରିଲେ? ସେଇମାନଙ୍କୁ ନେଇକି ନାରା ଲଗାନ୍ତୁ ଚାରିଆଡ଼େ, ଯେ ଏଇସବୁ ଅଧର୍ମ କାର୍ଯ୍ୟ ଗୁଡ଼ିକ ବନ୍ଦ ହେଇଯାଉ। ଚୋରି, ଡକାୟତ, ବେଇମାନି, ବଳାତ୍କାର, ଆ ତା ଧର୍ମରେ ବିରୋଧ କରିବା, ଅନେକ ଏମିତି ଯେଉଁ ପାପ କାର୍ଯ୍ୟ ଗୁଡ଼ିକ ଅଛି, ଯେଉଁ ଅପରାଧ ବିଷୟ ଗୁଡ଼ିକ ଅଛି, ସେଇଗୁଡ଼ାକୁ ଷ୍ଟପ୍ କରିବା ପାଇଁ, ସେଗୁଡ଼ାକୁ ରୋକିବା ପାଇଁ ଆପଣମାନେ ନାରା ଲଗାନ୍ତୁ ନା। ନିଜ ଧର୍ମ ତ ପ୍ରଚାର କରିପାରିଲେ ନାହିଁ, ଆଉ ଯିଏ ପ୍ରଚାର କରୁଛି, ସତ୍ୟକୁ ଲୋକମାନଙ୍କୁ ଜଣାଉଛନ୍ତି, ତାଙ୍କୁ ବିରୋଧ କରୁଛନ୍ତି, ନୁହେଁ କି? ସେ ଦାଦାଗିରି ଗୁଣ୍ଡାଗିରି ଛାଡ଼ି ଦିଅନ୍ତୁ, ଲୋପ ପାଇଗଲାଣି, ଆଉ ରହିବନି ସେଇ ଜିନିଷ ଗୁଡ଼ିକ। ଆପଣମାନେ ମଧ୍ୟ ଦିନେ ନା ଦିନେ ଯୀଶୁଙ୍କୁ ବିଶ୍ୱାସ କରିବେ। ସମୟ ଆସୁଅଛି, ଆପଣମାନେ ଖୋଜି ବୋଲୁଛନ୍ତି ସେଇ ଖ୍ରୀଷ୍ଟ ଯୀଶୁଙ୍କୁ, ମନେ ରଖିଥିବେ। ମୁଁ ଆଦିବାସୀ ସାନ୍ତାଳୀ ଖ୍ରୀଷ୍ଟିଆନ ହେଇକି ମୁଁ କହୁଛି ଆପଣମାନଙ୍କୁ, ସେ ହିନ୍ଦୁ ରହିବନି, ସେଇ ସନାତନୀ ରହିବନି। କାରଣ ସନାତନୀ ହିନ୍ଦୁ ଲୋକମାନେ ବହୁତ ଜ୍ଞାନ ପଣ୍ଡିତ ମଧ୍ୟ ହେଲେଣି। ସେମାନେ ସତ୍ୟ ପିଛାରେ ଆଜି ଚାଲିଛନ୍ତି, ସତ୍ୟକୁ ଅନୁସନ୍ଧାନ କରିବାରେ ଲାଗି ରହିଛନ୍ତି। ଆଜି ମଧ୍ୟ ବହୁତ ସନାତନ ହିନ୍ଦୁ ଧର୍ମର ଲୋକମାନେ ଆଜି ସେଇ ମୂର୍ତ୍ତି ପୂଜା ଛାଡ଼ି ଆଜି ପରମେଶ୍ୱରଙ୍କ ପାଇକି ଆଜି ସୁଖରେ ଅଛନ୍ତି। ଆଜି ସେମାନେ ସମାଜ ରକ୍ଷକ ହେଲେଣି, ନିଜ ଜାତିକୁ ବଞ୍ଚେଇବାରେ ଲାଗି ରହିଛନ୍ତି, ନିଜ ଭାଷାକୁ ବଞ୍ଚେଇବାରେ ଲାଗି ରହିଛନ୍ତି ଏବଂ ଅନ୍ୟ ଜାତି ଭାଷା ମଧ୍ୟ ବଞ୍ଚେଇବାରେ ଲାଗି ରହିଛନ୍ତି। ଆପଣମାନେ ସେ ଅନ୍ଧରେ ଲୁଚିକି ରୁହନ୍ତୁ ନାହିଁ, ଆଉ ଲୁଚି ପାରିବେ ବି ନାହିଁ। ସମୟ ଆସିବ, ଆପଣମାନେ ମଧ୍ୟ ଯୀଶୁଙ୍କୁ ବହୁତ ଶୀଘ୍ର ଗ୍ରହଣ କରିବେ, ଆଉ ଆପଣମାନଙ୍କ ଦ୍ୱାରା ଅନେକ ଲୋକ ମଧ୍ୟ ଜୀବନ ଫେରି ପାଇବେ, ସତ୍ୟକୁ ଜାଣିବେ। ହେଲା ତ ଚାଲନ୍ତୁ, ଭିଡ଼ିଓ ବହୁତ ଲମ୍ବା ହେଇଗଲା, ଏତିକିରେ ଭିଡ଼ିଓକୁ ଶେଷ କରିବା। ବହୁତ କିଛି କହିବାର ଥିଲା, କିନ୍ତୁ ସମୟ ଅଳ୍ପ ଥିବାରୁ ବର୍ତ୍ତମାନ ସନ୍ଧ୍ୟା ମଧ୍ୟ ହିଁ ଆସୁଅଛି, ତେଣୁକରି ଏତିକିରେ ଶେଷ କରିବା ଭିଡ଼ିଓଟିକୁ। ଏ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ସମସ୍ତେ କମେଣ୍ଟ କରି ଜଣାଇବେ। ଯଦି ମୁଁ କାହା ବିରୋଧରେ କି ଅନ୍ୟାୟ ଭାବରେ ଯଦି ମୁଁ କଥା କହିଥିବି, ତ ଏଥିପାଇଁ ମୋତେ କ୍ଷମା କରିଦେବେ। ଆଉ ଯାହା ମୁଁ ଜାଣିଥିଲି, ଯାହାର ସତ୍ୟ ଯାହା ମୁଁ ଦେଖୁଛି, ସେଟା ହିଁ ମୁଁ ଆପଣମାନଙ୍କୁ ଜଣେଇଲି। ଆଉ ଆପଣମାନେ ସମସ୍ତେ ଯେତେ ବି ବିରୋଧୀ ଅଛନ୍ତି, ସମସ୍ତେ ଭଲ ମଣିଷ, କିନ୍ତୁ ଆପଣମାନଙ୍କର ଶିକ୍ଷାଗତ ଗୁଡ଼ିକ ବହୁତ ବେକାର ଜିନିଷ ଗୁଡ଼ିକ, ବୁଝିପାରିଲେ? ଆପଣମାନଙ୍କୁ ଶୈତାନ ଆପଣମାନଙ୍କୁ ଠକାଉଛି, କିନ୍ତୁ ଆପଣ ଜାଣିପାରୁନାହାନ୍ତି। ଏଥିପାଇଁ ତ ମଣିଷକୁ ମଣିଷ ଭାବରେ ଚିହ୍ନି ପାରୁନାହାନ୍ତି, ଆଉ ତା ବିରୋଧରେ ଗପି ଚାଲିଛନ୍ତି ଦିନ ରାତି। ସେଇ ଅନ୍ଧଭ୍ୟାସ ଗୁଡ଼ିକ ମୁଣ୍ଡରେ ମୁଣ୍ଡେଇ କରି ଚାଲୁଛନ୍ତି। ତେଣୁ ସେଇ ଦୁଷ୍ଟାତ୍ମାକୁ ବାହାର କରିଦିଅନ୍ତୁ, ବୁଝିପାରିଲେ? ସତ୍ୟକୁ ଜାଣନ୍ତୁ, ଆପଣଙ୍କ ପରିବାର ସୁଖରେ ରହିବ, ଆପଣମାନେ ସମସ୍ତେ ମଧ୍ୟ ସୁଖରେ ଶାନ୍ତିରେ ରହିବେ, ଆଉ ଆଗାମୀ ଦିନ ଗୁଡ଼ିକରେ ମଧ୍ୟ ଆପଣମାନେ ଯେପରି ସ୍ୱର୍ଗକୁ ଯାଇପାରିବେ, ଏଇ ଜିନିଷଟିକୁ ନେଇକି ଆପଣମାନେ ଆଗକୁ ବଢ଼ନ୍ତୁ। ଆପଣମାନଙ୍କ ପାଇଁ ମଧ୍ୟ ଆମେ ସମସ୍ତେ ପ୍ରାର୍ଥନା କରିବା। ଆପଣମାନଙ୍କୁ ଆମେ ଘୃଣା କରୁନାହୁଁ, ଆଉ କେହି ଖରାପ ଭାବୁନାହୁଁ କି ଆପଣମାନଙ୍କୁ ବିରୋଧ ବି ମଧ୍ୟ କରୁନାହୁଁ। କାରଣ ମଣିଷ ଜୀବନରେ ଅନେକ ଭୁଲ ରହିଥାଏ, ଜଣା ଅଜଣାତର ଅନେକ କିଛି ଭୁଲ ହୋଇଯାଏ, ଜାଣି ହୁଏନି। କାରଣ ଏ ଜଗତରେ ଶୈତାନ ଚାରିଆଡ଼େ ଘେରି ବୁଲୁଛି, ମଣିଷକୁ ଠକିବା ପାଇଁ ଚେଷ୍ଟା କରିଛି। ଆଜି ମଧ୍ୟ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀ ମଧ୍ୟ ବାଇବେଲକୁ ଜାଣିକି ମଧ୍ୟ ସେମାନେ ଶୈତାନ ଦ୍ୱାରା ସେମାନେ ଠକି ଯାଉଛନ୍ତି। କିନ୍ତୁ ଆପଣମାନଙ୍କୁ ତ ଆହୁରି କ'ଣ କରିଦେଉଛି ଶୈତାନ, ଏଇଟା ତ ଆମକୁ ଜଣାଅଛି। ତ ଏମିତି ମଣିଷ ସମସ୍ତଙ୍କୁ ଠକିବା ପାଇଁ ଚେଷ୍ଟା କରେ ଶୈତାନ। ତେଣୁ ଆମେ ସମସ୍ତେ ମାନବ ଜାତି ଏକ ଭଲ ରାସ୍ତାକୁ ଯିବା, ସମସ୍ତେ ଭଲରେ ରହିବା ପାଇଁ ଚେଷ୍ଟା କରିବା, ସମସ୍ତେ ପ୍ରେମରେ ରହିବା ପାଇଁ ଚେଷ୍ଟା କରିବା, କାହା ପ୍ରତି ହିଂସା ଘୃଣା କରିବା ନାହିଁ। ମଣିଷ ଜନ୍ମ ପାଇଛୁ, ମଣିଷ ପରେ ରହିବାର ଅଛି, ଏଇଟା ହିଁ ମୁଁ ଆଶା କରେ, ଆଉ ଏଇଟା ହିଁ ଆମ ବାଇବେଲ ଆମକୁ ଶିକ୍ଷା ଦିଏ। ତ ଚାଲନ୍ତୁ, ଶେଷରେ ପୁଣି ଆମ ସମସ୍ତଙ୍କୁ ନମସ୍କାର, ଜୁହାର ଏବଂ ଯୀଶୁ ମହାରାଜ।